ଭିତରେ ଯୋଉ ଔଷଧ ଅଛି ସେଇଟା ନକଲି ଏଇଆ ନା ବାପା ଆରେ ହଁ ତ ଏ କଥା ଆମ ମୁଣ୍ଡରେ ପଶିଲାନି କେମିତି ନିଶ୍ଚୟ କିଏ ସେଇଭଳିଆ କାମ ନିହାତି କରିଥିବ ହେ ପ୍ରଭୁ ଡାଣ୍ଡକୁ ବୋଧେ ସବୁକିଛି ଜଣା ଅଛି ନା କ'ଣ ମୋତେ ତ ଲାଗୁଛି ଏବେ ମୋର ସବୁ ଖେଳ ଶେଷ ତାହେଲେ ଠିକ୍ ଅଛି ଶୀଘ୍ର ବଜାରରୁ ଏଇଭଳିଆ ମେଡ଼ିସିନ୍ ମଗାଯାଉ ପ୍ରକୃତରେ ସତଟା କ'ଣ ମୋତେ ବି ଜାଣିବାର ଅଛି ଦିଦି ମୋତେ ଔଷଧର ନାଁ ଯାକ ଲେଖି ଦେଇଦିଅ ମୁଁ ସାଙ୍ଗେ ସାଙ୍ଗେ ଏକା ଯାଇକିରି ଔଷଧ ଗୁଡ଼ା ବଜାରରୁ ନେଇକିରି ଆସିହେରି ଏଠି ଯେଉଁ ସବୁ ଘଟଣା ଚାଲିଛି ଏଥିରେ ଆମ ଘର ଲୋକମାନଙ୍କ ଭିତରେ ଥିବା ସେ ବିଶ୍ୱାସ ଆଉ ଭରସା ସେସବୁ ତୁଟି ଯାଉଛି ଆଉ ଏକଥା ତମେମାନେ ଜାଣିଛ ତ ଚୋର ପୋଲିସର ଖେଳ ଚାଲିଛି ଏଠି ମଜାକ ଚାଲିଛି ସନ୍ଦେହ କରି ଗୁପ୍ତଚର ଲଗାଯାଉଛି ଆଉ ସେଇଟା ପୁଣି ନିଜ ଲୋକମାନଙ୍କ ପଛରେ ସନ୍ଦେହ କରିବାର ବି ଗୋଟେ ସୀମା ଅଛି କାବ୍ୟା ଯାହା କହିଲା ଠିକ୍ ପ୍ରେସ୍କ୍ରିପ୍ସନରେ ଯାହା ଲେଖା ହେଇଛି ସେଇ ମେଡ଼ିସିନ୍ ଅଛି ବାହାରୁ କାହିଁ ମେଡ଼ିସିନ୍ ଆଣି ମେଡ଼ିସିନ୍ ବଦଳେଇ ନାହାନ୍ତି ତେଣୁ ଯାଞ୍ଚ କରିବା କିଛି ଦରକାର ନାହିଁ ଏକଥା ସତ ଇଏ ଏବେ ଏବେ ଠିକ୍ ହେଇଛନ୍ତି କିନ୍ତୁ ଗୌରୀ ତୋ ବାପାଙ୍କ ମୁଣ୍ଡ ତୋ ସ୍ୱାମୀ ଆଉ ତୋ ଅପେକ୍ଷା ବେଶୀ ଭଲରେ ଚାଲୁଛି ଆପଣ ଦେଖିବେ ସେ ଦି ଜଣ ୟାଙ୍କ କଥା ବି ମାନିବେନି ଇନ୍ଦ୍ରାଣୀ ଦେବୀ ଆପଣଙ୍କୁ ଆପଣଙ୍କ ଘରେ କିଏ କେବେ କହିଛନ୍ତି କି ଆପଣ ଆବଶ୍ୟକତା ଠାରୁ ଅଧିକା କଥାବାର୍ତ୍ତା କରନ୍ତି ବୋଲି ଯଦି କହିନାହାନ୍ତି ତାହେଲେ ଏବେ ଶୁଣନ୍ତୁ ମୁଁ କହୁଛି ମୁଁ ନ କହିଲା ପର୍ଯ୍ୟନ୍ତ ପାଟି ଖୋଲିବେନି ଯେତେବେଳେ ଯାହା କହିବେ ଟିକେ ମୋ କଥା ଭାବିବେ ବାପା କେହି କିଛି କହିବା ଦରକାର ନାହିଁ ସମସ୍ତେ ଚୁପଚାପ ହେଇ ମୋ କଥା ଶୁଣ ମୋର ଚଲାବୁଲା କରିବା ଆଉ କଥା କହିବା ଶକ୍ତି ଚାଲିଯାଇଥିଲା କିନ୍ତୁ ଦେଖିବା ଆଉ ଶୁଣିବା ନୁହେଁ ଏଠି ଯାହା ସବୁ ଘଟିଛି ସେ ବାବଦରେ ମୋତେ ସବୁକିଛି ଜଣା ଅଛି ଆଉ ଯେଉଁ ବାବଦରେ ମୋତେ ଜଣା ନାହିଁ ଭାବିନି ସେସବୁ କଥା କିଛି ହେଇନି ଏଇଆ ତ ଏକଥା କହିକି ତମେ ମୋ ମନର ବୋଝକୁ ହାଲକା କରିଦେଲ ନହେଲେ ତ ମୁଁ ଭାବି ଭାବି ମୋ ମୁଣ୍ଡ ଖରାପ ହେଇଯାଇଥିଲା ଏ ଘରେ ତମ ସହିତ ଏତେ ବଡ଼ କାଣ୍ଡ ହେଇଗଲା ଅଥଚ ମୁଁ ତମ ପାଇଁ କିଛି ବି କରିପାରିଲିନି ବାବା ଆପଣ ଯେଉଁ ସିଡ଼ିରୁ ପଡ଼ିଗଲେ କାହିଁ ସେ କଥା ତ କିଛି କହି ମୁଁ ବାଲାନ୍ସ ହରେଇ ଦେଇଥିଲି କାବ୍ୟ ଆଉ ଗୌରୀ ମୋତେ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲେ କିନ୍ତୁ ବଞ୍ଚାଇ ପାରିନଥିଲେ ମୁଁ ବହୁତ ଥକି ଯାଇଛି ଆଜି ଦିନଟା ମୋତେ ଟିକେ ରେଷ୍ଟ କରିବାକୁ ଦିଅ ହଁ କେଦାର ଆଉ ଗୌରୀ
दु जन जाक जाए से बैद्यराज को घर को डाक आने मो अंकल को रूम जाए नहीं कि जाई परबे सेठी रहो मौसी बड़ भाई तुमको क्यों कहते तुम मन अच्छी ना मु मन पकई देवी मेडिसिन चेंज होगा कथा सहित डैड ये कथा भी कहा सामना को आने लेंजे मो भूल पाई से सीढ़ी रु पड़ी जाइले डैड एमती कौन पाई कले सत दिने ना दिने निश्चय बाहर को आसीबो मते से समय को अपेक्षा करने को पड़ बापा आमे समस्ते मिसी पूजार आयोजन कर देछु किंतु आज आळती आपण को हाथ रे करा जीव अच्छा ई आळती करिवे केमिति करिवे ए पजंत से तळे गोड़ लगे ठिया हेलेनी व्हील चेयर रे बसी से आळती करिवे एथिर असुविधा कोन आज किंतु आलती बाबा हाथ रही हम आण आलती दीपटा मत दि मुझे आलती करी भक्ति श्रद्धार आदय सहित आलती करी हृदय सहित जहाँ भी करा जाए ठाकुर ताकु निश्चय स्वीकार करती डैड टिके देखिकी हाथ रु जब आलतीटा पड़ीजी निया लगे पुणी आ गोटे कौन अघटन हो हाथ ठीक से काम कर मुझे भी आरती पके भी नहीं भरोसा रख बापा माँ दुर्गा को ना धरी आरती आरंभ कर दक्षिणा दर्द पाणिका
कपालिनी दुर्गा शिवा क्षमा धात्री स्वाहा स्वाहा नमस्तुते। जयंती मंगला काली भद्रकाली कपालिनी दुर्गा शिवा क्षमा धात्री स्वाहा स्वाहा नमस्तुते। गौरी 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 या तो बाकी कहीं भी दिशुना मु भी नुह माँ का कृपा रु मु संपूर्ण सुस्थ हो गले। बस आउ किछि दिन खाली निजर टिके केयर नहुआ के पड़ो तापर मु ऑफिस भी जाई परबे। हाँ बापा आपण निश्चय ऑफिस जिबे। हाँ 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 बापा देखु छत आज हम समस्त प्रार्थना काम देला। मते चुप रहिबा को कहि समस्त केमती परियास करुचंदी एबे मन को मजा चकौची। पछ फ्यांटा ऑन कर दौची पाऊश कोड़ा उड़ी जाकि आखिरे पड़ समस्त आखि फुटिज
देखिकि पवन कौन है अरे ମୋତେ ଲାଗୁଛି ଇନ୍ଦ୍ରାଣୀ ମାଆଙ୍କୁ ବୋଧେ ଗରମ ଲାଗିଲା ଆଉ ସେ ସେଇଥିପାଇଁ ଫ୍ୟାନ୍ ସୁଇଚ୍ଟାକୁ ଅନ୍ କରିଦେଲେ ଆଉ ପାଉଁଶ ସବୁ ଉଡ଼ିଲା ସେୟା ନା ମା ସେୟା ହେଇଛି ମୋ ଆଖିରେ ସବୁ ପାଉଁଶ ଗୁଡ଼ା ଭର୍ତ୍ତି ହେଇଗଲା ନା କ'ଣ ଏବେ ମୁଁ କ'ଣ କରିବି ମୁଁ ଅନ୍ଧୁଣି ହେଇଯିବି ମୋତେ କିଛି ଦେଖାଯିବନି ସେମିତି କିଛି ବି ହେବନି ମା ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆପଣ ମୋ ସହିତ ରୁମ୍କୁ ଚାଲନ୍ତୁ ମୁଁ ଆପଣଙ୍କ ଆଖିରୁ ପାଉଁଶ କାଢ଼ିଦେବି ଆଉ ଔଷଧ ବି ପକାଇଦେବି ଆସନ୍ତୁ ମା ମା ତୁମେ ମୋତେ ତ ଠିକ୍ କରିଦେଲ ଆଉ ଖାଲି ଆମ ବିଜନେସ୍ଟାକୁ ଠିକ୍ କରିଦିଅ କିଛି ବି କର କିଛି ବି କର ମା ଆମ କମ୍ପାନୀର ଅବସ୍ଥା ଟିକେ ସୁଧାରି ଦିଅ ଆରେ ଅଧିରାଜ ତୁ ଯା ହଉ ତୁ ଠିକ୍ ସମୟରେ ମୋତେ କଲ୍ କରିଛୁ ମୋ ବିଜନେସ୍ ବାବଦରେ ତୋ ସହିତ ମୋର ଗୋଟେ ଜରୁରୀ କଥା ଅଛି ଆଶା କରୁଛି ତୁ ମୋତେ ନିଶ୍ଚୟ ହେଲ୍ପ କରିବୁ ଏ ଅଧିରାଜ ମାନେ ଡାଡ଼ଙ୍କର ସେଇ ପୁରୁଣା ସାଙ୍ଗ ଡାଡ଼ ତାଙ୍କ ପାଖରୁ କ'ଣ ହେଲ୍ପ ଚାହୁଁଛନ୍ତି ମୋ ଦେହ ଖରାପ ଯୋଗୁଁ ମୋ ବିଜନେସ୍ଟା ଡାଉନ୍ ହେଇଯାଇଛି ମୋତେ କିଛି ଫାଇନାନ୍ସ ଦରକାର ଅଧିରାଜ ତୁ ମୋତେ କିଛି ଫାଇନାନ୍ସିଆଲି ହେଲ୍ପ କରିବୁ ମୁଁ ବାପା ଠିକ୍ ହେଇଗଲି ଆଉ ଆଜି ମୁଁ ବହୁତ ଖୁସି ବହୁତ ତାହେଲେ କ'ଣ କହୁଛ ଆଜିର ଖୁସିକୁ ଆମର ସେଲିବ୍ରେଟ୍ କରିବା ଦରକାର ନା କ'ଣ ଆହୁରି ଗୋଟେ ଖୁସିର କଥା ହେଲା ଆମ ବାପାଙ୍କ ବିଜନେସ୍କୁ ଫାଇନାନ୍ସ କରିବା ପାଇଁ ଜଣେ ଲୋକ ମିଳିଗଲେ ତେଣୁ ସେଲିବ୍ରେସନ୍ ତ ହେବା ଦରକାର ଆଚ୍ଛା ଗୌରୀ ଆମେ ବର୍ତ୍ତମାନ ଗାଡ଼ି ନେଇ ଲଙ୍ଗ୍ ଡ୍ରାଇଭ୍ରେ ଯିବା ଏବେ ପୁଣି ଲଙ୍ଗ୍ ଡ୍ରାଇଭ୍ ହଁ କେଦାର ରାତି ଏଗାରଟା ହେଲାଣି ସମସ୍ତେ ଶୋଇବାକୁ ବାହାରିଲେଣି ଆରେ କ'ଣ ହେଲା ସେଠୁ ସେମାନେ ଶୋଇବାକୁ ବାହାରିଲେଣି ତ ଆରେ ଶୁଣନ୍ତୁ ଆମେ ଦୁଇ ଜଣ ଟିକେ ବାହାରକୁ ଯାଇକି ସେଲିବ୍ରେଟ୍ କରିକି ଆସିବା ନା କ'ଣ କହୁଛ ଆରେ ତାହେଲେ ଅପେକ୍ଷା କାହିଁକି ଚାଲ ଆରେ ଆସ କେଦାର ଆମକୁ ଲୁଚିକି ଯିବାକୁ ପଡ଼ିବ କାଇଁ ଯେମିତି କାହିଁ ନିତ ନ ଭାଙ୍ଗିବ କ'ଣ ରେଡି ତ ବାହା ଗୌରୀ ବା ତମର ତ ବହୁତ ବୁଦ୍ଧି ହଁ ଚାଲ
जाने सुआ जाने।